ଜଗତର କର୍ତ୍ତା ଜଗନ୍ନାଥ। ସଂସାରର ପ୍ରତିଟି ନିୟମ ପ୍ରଭୁଙ୍କ ନିର୍ଦ୍ଦେଶରେ ପରିଚାଳିତ ହୋଇଥାଏ। କାଳ କାଳ ଧରି କାଳିଆ ଠାକୁର ବଡ଼ ଭାଇ ବଳଭଦ୍ର ଓ ଭଗିନୀ ସୁଭଦ୍ରାଙ୍କ ସହ ଏ ପତିତପାବନ ପୁରୁଷୋତ୍ତମ କ୍ଷେତ୍ରରେ ବଡ଼ ଦେଉଳରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। ସମସ୍ତ ଦେବତାଙ୍କର ସେ ଦେବତା ଅଟନ୍ତି। କୋଟି ଭକ୍ତମାନଙ୍କର ସେ ପ୍ରାଣ ଅଟନ୍ତି। ନିଜ ଭକ୍ତଙ୍କର ହୃଦୟରେ ରହିଛନ୍ତି କାଳିଆ ସାଆନ୍ତ। ସେ ଭାବରେ ବନ୍ଧା କାଳିଆ ଠାକୁର କୋଟି ଓଡ଼ିଆଙ୍କର ମଉଡ଼ମଣି। ଓଡ଼ିଶା ନିଜ ଜଗନ୍ନାଥ ମନ୍ଦିରକୁ ନେଇ ସାରା ଦୁନିଆରେ ପ୍ରସିଦ୍ଧ। କିନ୍ତୁ ଓଡ଼ିଶାକୁ ଜଗନ୍ନାଥ ସଂସ୍କୃତି ଆସିଲା କିପରି? ଚାଲନ୍ତୁ ଜାଣିବା ଜଗନ୍ନାଥ ସଂସ୍କୃତି ବିଷୟରେ। ମଧ୍ୟ ଭାରତର ଅବନ୍ତୀରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନ ନାରାୟଣଙ୍କ ପରମ ଭକ୍ତ ଥିଲେ ଏବଂ ଅଧିକାଂଶ ସମୟ ତାଙ୍କ ଆରାଧନାରେ ବିତାଉଥିଲେ। ଦିନେ ରାତ୍ର ସମୟରେ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ ଏବଂ କହିଲେ, କଳିଙ୍ଗରେ ମୋର ଭବ୍ୟ ରୂପର ସତ୍ତା ଅବସ୍ଥିତ ଅଛି। ଏବେ ସମୟ ଆସିଯାଇଛି ସମଗ୍ର ବିଶ୍ୱକୁ ମୋର ଉପସ୍ଥିତି ବିଷୟରେ ଜଣାଇବାର ଏବଂ ଏହି କାର୍ଯ୍ୟକୁ ପୂରା କରିବାର ଦାୟିତ୍ୱ ମୁଁ ତୁମ୍ଭକୁ ଦେଉଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଖୁସି ଥିଲେ ଯେ ସ୍ୱୟଂ ଭଗବାନ ତାଙ୍କୁ ସ୍ୱପ୍ନରେ ଦେଖା ଦେଇଥିଲେ ଏବଂ କାର୍ଯ୍ୟର ଦାୟିତ୍ୱ ଦେଇଥିଲେ। ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ଧର୍ମ ପରାୟଣରେ ଜଡ଼ିତ ଦୂତ ବିଦ୍ୟାପତିଙ୍କୁ ଆଦେଶ ଦେଲେ କଳିଙ୍ଗରେ ମହାପ୍ରଭୁଙ୍କ ଅନୁସନ୍ଧାନ କରିବାକୁ। ରାଜାଙ୍କ ଆଦେଶ ଅନୁସାରେ ବିଦ୍ୟାପତି ମହାପ୍ରଭୁଙ୍କ ସନ୍ଧାନ ପାଇଁ ଓଡ଼ିଶା ଅଭିମୁଖେ ନିଜ ଯାତ୍ରା ଆରମ୍ଭ କଲେ ଏବଂ ନିଜର କିଛି ଗୁପ୍ତଚରଙ୍କ ଦ୍ୱାରା ଜାଣିବାକୁ ପାଇଲେ ଯେ ଶବର ରାଜା ବିଶ୍ୱାବସୁ ଏକ ଗୁପ୍ତ ଗୁମ୍ଫାରେ ମହାପ୍ରଭୁଙ୍କ ସତ୍ତାକୁ ନିଜ ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ନୀଳମାଧବ ରୂପରେ ପୂଜା କରୁଛନ୍ତି। ସବୁ କଥା ଜାଣିବା ପରେ ବିଦ୍ୟାପତି ଶବର ରାଜାଙ୍କ ନିକଟକୁ ଯାଇ ଗୁହାରି କରି ମହାପ୍ରଭୁଙ୍କ ଅବସ୍ଥିତି ସ୍ଥାନ ବିଷୟରେ ଜଣାଇବା ପାଇଁ କହିଲେ। କିନ୍ତୁ ଶବର ରାଜା ବିଶ୍ୱାବସୁ ପ୍ରଭୁଙ୍କର ଅବସ୍ଥିତି ବିଷୟରେ ଜଣାଇବା ପାଇଁ ମନା କରିଦେଲେ। ପରେ ବିଦ୍ୟାପତି ସେ ଗ୍ରାମରେ ରହିବାକୁ ଲାଗିଲେ ଏବଂ କିଛି ଦିନ ପରେ ସେ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ବିଦ୍ୟାପତି ନିଜ ସ୍ତ୍ରୀ ଲଳିତାଙ୍କୁ ନୀଳମାଧବଙ୍କର ଅଲୌକିକ ରୂପକୁ ଥରେ ମାତ୍ର ଦର୍ଶନ କରିବା ପାଇଁ ନିଜ ପିତା ବିଶ୍ୱାବସୁଙ୍କୁ ବୁଝାଇବା ପାଇଁ କହିଲେ। ନିଜ ଝିଅର ଜିଦ୍କୁ ଟାଳି ନ ପାରି ବିଶ୍ୱାବସୁ ଏକ ସର୍ତ୍ତରେ ବିଦ୍ୟାପତିଙ୍କୁ ମହାପ୍ରଭୁଙ୍କ ନିକଟକୁ ନେବା ପାଇଁ ରାଜି ହୋଇଥିଲେ କି ବିଦ୍ୟାପତି ନିଜ ଆଖିରେ ପଟି ବାନ୍ଧି ଠାକୁର ନୀଳମାଧବଙ୍କ ନିକଟକୁ ଯିବେ। ହେଲେ ବିଦ୍ୟାପତି ଅତି ଚାଲାକର ସହ କିଛି ସୋରିଷ ଦାନା ନିଜ ସହ ନେଇଯାଇଥିଲେ ଏବଂ ଗୁପ୍ତ ଗୁମ୍ଫାର ରାସ୍ତାକୁ ମନେ ରଖିବା ପାଇଁ ସୋରିଷ ଦାନା ରାସ୍ତାରେ ପକାଇ ଯାଇଥିଲେ। ଗୁମ୍ଫା ନିକଟରେ ପହଞ୍ଚି ଠାକୁରଙ୍କର ଭବ୍ୟ ରୂପ ଦର୍ଶନ କରି ବିଦ୍ୟାପତି ଭକ୍ତିରେ ଭାବବିହ୍ୱଳ ହୋଇପଡ଼ିଥିଲେ। ପରେ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟକୁ ଯାଇ ରାଜାଙ୍କୁ ସବୁକିଛି ଜଣାଇଲେ ଏବଂ ଦୁହେଁ ମିଶି ଠାକୁରଙ୍କର ଦର୍ଶନ ପାଇଁ ବାହାରି ପଡ଼ିଲେ। ସେତେବେଳକୁ ସୋରିଷ ଦାନା ଗଜା ହୋଇ
ଗଛ ହୋଇସାରିଥିଲା ଏବଂ ସେହି ସୋରିଷ ଗଛ ସାହାରାରେ ସେମାନେ ଗୁମ୍ଫା ନିକଟରେ ପହଞ୍ଚିଲେ ଏବଂ ଠାକୁରଙ୍କର ସତ୍ତାକୁ ନିଜ ସହ ନେଇ ପଳାଇ ଆସିଲେ। ସେଦିନ ରାତିରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ୱପ୍ନରେ ପୁଣି ନାରାୟଣ ଆସି ତାଙ୍କୁ ସମୁଦ୍ର କୂଳ ନିକଟକୁ ଯିବା ପାଇଁ କହିଲେ, ଯେଉଁଠାରେ ତାଙ୍କୁ ଗୋଟିଏ ଦାରୁ ଭାସୁଥିବାର ମିଳିବ ଏବଂ ନିଜ ସତ୍ତାକୁ ସେ ଦାରୁ ମଧ୍ୟରେ ସଂରକ୍ଷିତ ରଖିବା ପାଇଁ ଆଦେଶ ଦେଲେ। ଆଗାମୀ ଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ଓ କିଛି ଦୂତଙ୍କ ସହ ସମୁଦ୍ରକୂଳ ନିକଟରେ ପହଞ୍ଚିଲେ ଏବଂ ଦାରୁ ଦର୍ଶନ କଲେ। କିନ୍ତୁ ଯେତେବେଳେ ସେ ଦାରୁଟିକୁ ନିଜ ସହ ଆଣିବାକୁ ଚେଷ୍ଟା କଲେ, ଦାରୁଟି ଉକ୍ତ ସ୍ଥାନରୁ ତିଳେ ମାତ୍ର ଘୁଞ୍ଚିଲା ନାହିଁ। ରାଜା ଭୋକ ଉପାସରେ କୂଳରେ ବସି ରହିଲେ। ହଠାତ୍ ରାଜାଙ୍କର ବିଶ୍ୱାବସୁଙ୍କ କଥା ମନେ ପଡ଼ିଲା ଏବଂ ସେ ବିଶ୍ୱାବସୁଙ୍କ ନିକଟକୁ ଆସିଲେ। ବିଶ୍ୱାବସୁ ଭୋକ ଉପାସରେ ସେ ଗୁମ୍ଫା ନିକଟରେ ବସି ରହିଥିଲେ। ରାଜା ବିଶ୍ୱାବସୁଙ୍କୁ ସବୁ କଥା ଜଣାଇଲେ ଏବଂ ତାଙ୍କୁ ନିଜ ସହ ନେଇ ଆସିଲେ। ଯେଉଁ ପବିତ୍ର ଦାରୁଟିକୁ ଆଗରୁ ଏତେ ଲୋକ ପ୍ରୟାସ କରି ଉଠାଇ ପାରୁନଥିଲେ, ପରେ ସେ ଦାରୁକୁ କେବଳ ରାଜା ଓ ବିଶ୍ୱାବସୁ ହିଁ ଉଠାଇ ଆଣିଥିଲେ। କିନ୍ତୁ ରାଜା ଏବେ ମଧ୍ୟ ଚିନ୍ତାରେ ଥିଲେ, କାହିଁକି ନା ମହାପ୍ରଭୁଙ୍କ ଆକାର ଓ ପ୍ରକାର ବିଷୟରେ କେହି ବି ଜ୍ଞାତ ନଥିଲେ। କିଛି ଦିନ ପରେ ଜଣେ ବୃଦ୍ଧ ବ୍ୟକ୍ତି ରାଜ ଦରବାରରେ ଆସି ପହଞ୍ଚିଲେ ଏବଂ ସେ ମହାପ୍ରଭୁଙ୍କ ଆକାର ବନାଇ ପାରିବେ ବୋଲି କହିଲେ। କିନ୍ତୁ ତାଙ୍କର ସର୍ତ୍ତ ଥିଲା କି ସେ ଏକ ଏକାନ୍ତ କୋଠରୀରେ କାଠ କାମ କରିବେ ଏବଂ ତାଙ୍କ କାର୍ଯ୍ୟରେ କେହି ବି ହସ୍ତକ୍ଷେପ କରିବେ ନାହିଁ ଏବଂ କାର୍ଯ୍ୟ ସରିବା ପର୍ଯ୍ୟନ୍ତ କେହି ବି କୋଠରୀ ମଧ୍ୟକୁ ଆସିବେ ନାହିଁ। କାର୍ଯ୍ୟ ସମାପ୍ତ ହେବା ପରେ ସେ ବାହାରକୁ ଆସିବେ, ସେ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ। ରାଜା ଅନେକ ଦିନ ହେବ ନିରାଶରେ ଥିଲେ, ତେଣୁ ଏହା ଠାକୁରଙ୍କର ନିଷ୍ପତ୍ତି ହୋଇଥିବ ଭାବି ବୃଦ୍ଧ ବ୍ୟକ୍ତିଙ୍କ କଥାରେ ରାଜି ହୋଇଗଲେ। ରାଜା ଧୈର୍ଯ୍ୟର ସହ ଅପେକ୍ଷା କରିଥିଲେ, କିନ୍ତୁ ରାଣୀ ଗୁଣ୍ଡିଚା ଦେବୀଙ୍କ ମନରେ ସଂକୋଚ ଥିଲା। ରାଣୀ ଗୁଣ୍ଡିଚା ଦେବୀ ପ୍ରତ୍ୟେକ ଦିନ ସେ ଏକାନ୍ତ କୋଠରୀର କବାଟ ନିକଟରେ କାନ ଲଗାଇ ଶୁଣୁଥିଲେ ଏବଂ କୋଠରୀ ମଧ୍ୟରୁ କାଠ କାମର ଶବ୍ଦ ଶୁଣିବା ପରେ ହିଁ ନିଜ କକ୍ଷକୁ ଫେରୁଥିଲେ। ଦିନେ ରାଣୀଙ୍କୁ କୋଠରୀ ମଧ୍ୟରୁ କିଛି ଶବ୍ଦ ଶୁଣାଗଲା ନାହିଁ। ଆଗାମୀ ଦିନ ମଧ୍ୟ କୋଠରୀରୁ ଶବ୍ଦ ଶୁଭିଲା ନାହିଁ। ରାଣୀ ଧୈର୍ଯ୍ୟହରା ହୋଇ କୋଠରୀର ଦ୍ୱାର ଖୋଲାଇଲେ। ହେଲେ ଦ୍ୱାର ଖୋଲି ସେ ଦେଖିଲେ ମହାବିଗ୍ରହଙ୍କର ଅଧଗଢ଼ା ମୂର୍ତ୍ତି ଏବଂ ସେ ବୃଦ୍ଧ କାରିଗର ଜଣକ ସେଠାରେ ନଥିଲେ। ସେ ବୃଦ୍ଧ କାରିଗର ଆଉ କେହି ନଥିଲେ, ହେଲେ ବିଶ୍ୱର କାରିଗର ବିଶ୍ୱକର୍ମା। ମହାପ୍ରଭୁଙ୍କର ବିଗ୍ରହକୁ ଗଢ଼ିବା ପାଇଁ ସ୍ୱୟଂ ବୃଦ୍ଧ ରୂପରେ ସେ ଆସିଥିଲେ। କିଛି ସମୟ ପରେ ରାଜା ସେ ସ୍ଥାନରେ ଆସି ପହଞ୍ଚିଲେ ଏବଂ ଠାକୁରଙ୍କର ଅଧଗଢ଼ା ମୂର୍ତ୍ତିକୁ ଦେଖି ଅତ୍ୟନ୍ତ ଦୁଃଖିତ ହେଲେ, କାରଣ ସେ ନାରାୟଣଙ୍କ କଥା ପୂରଣ କରିପାରିନଥିଲେ। ସେତେବେଳେ ଗୋଟେ ଅଲୌକିକ ସ୍ୱର ଶୂନ୍ୟରୁ କହି ଉଠିଲା, ହେ ରାଜା, ତୁମକୁ ଦୁଃଖ ପ୍ରକାଶ କରିବାର ଆବଶ୍ୟକ ନାହିଁ, ତୁମେ ମୋତେ ଏହି ରୂପରେ ହିଁ ଆରାଧନା କର। ଏବଂ ପରେ ନୀଳମାଧବଙ୍କର ବ୍ରହ୍ମକୁ ମୂର୍ତ୍ତିର ନାଭି କେନ୍ଦ୍ରରେ ସ୍ଥାପନ କରାଯାଇଥିଲା ଏବଂ ସେହି ଦିନଠାରୁ ମହାବିଗ୍ରହଙ୍କ ଆରାଧନା କରାଯାଇ ଆସୁଛି। ସେ ନୀଳାମୟ ଠାକୁରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।